ଜାଗରରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ସିଲ୍, କିନ୍ତୁ ଉରୁଷ ପର୍ବକୁ ଜିଲ୍ଲା ପ୍ରଶାସନର ଅନୁମତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୋଭିଡ୍ ସଂକ୍ରମଣକୁ ଧ୍ୟାନରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଜାଗରରେ ସମସ୍ତ ଶୈବପୀଠ ବନ୍ଦ ରଖିଥିଲା, କିନ୍ତୁ ଅପରପକ୍ଷେ କୋଟପାଡ଼ାଠାରେ ଉରୁଷ ପର୍ବ ପାଇଁ ପ୍ରଶାସନ କିପରି ଅନୁମତି ଦେଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କୋଟପାଡ଼ ଜନସାଧାରଣ ଗତକାଲି କୋଟପାଡ଼ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କୋରାପୁଟ ଏଡିଏମ୍ 500 ଲୋକଙ୍କ ଜନସମାଗମ ଭିତରେ ଉରୁଷ ପାଳିବା ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି, କିନ୍ତୁ ଉରୁଷ ପର୍ବରେ 10,000ରୁ ଅଧିକ ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।